କହିବିନି ଏ କଣ ହେଇଛି କିରେ ସାଙ୍ଗ ଆଜି ଜନ୍ମାଷ୍ଟମୀ ସବୁ ମା ମାନେ ତାଙ୍କ ପୁଅ ମାନଙ୍କୁ କୃଷ୍ଣ ଭଳିଆ ସଜାଉଛନ୍ତି ମୋ ବୋଉ ବି ମତେ ଦି କଛିଟେ ମାରି ଦେଇକି ମୋର ଝାଲଟା ଦେଇଦେଲା କହିଲା ମୋ କାଳିଆ କାହ୍ନୁ ମୋ କୃଷ୍ଣ ତୁ ଆଉ ଭଲ କଥା ମୁଁ କହିଲି କଣ ଖାଲି କୃଷ୍ଣ ଭଳିଆ ସଜାଇ ଦେଲେ ହବ କୃଷ୍ଣ ଲୀଳାଟା କରିବାକୁ ପଡିବ ଆମ ସାଇ ମାଇକିନେ ଗାଧୁଥିଲେ ଯାଇକିରି ତାଙ୍କ ସାଇଆ ବ୍ଲାଉଜ ଲୁଗାପଟା ସବୁ ଚୁରେଇ ଆଣିଲେ ତାଙ୍କ ଘଇତା ଘଇତା ମିଶିକିରି କଣ ସଜାକୁ ପିଟୁଛନ୍ତି তুই କିଛି କହିନି সম্পর্কর মূল্য যদি বুঝিলুনি তুই রান্ডি ঝিও তোতে ঘইতা মিলিবে নাহি এই সাঙ্গ ও কি আজ কি আতে ইমোশনাল যে কিরে মো গার্লফ্রেন্ড মতে কহিলা ধীরে ধীরে সে মেরি জিন্দগি মে আনা কি তো কাজ শোনা মুই এড়ে ধীরে ধীরে গলি যে গোলা বেলকু তার ছুয়া জুড়ে সাইলে নে শোনা গুটা কোনা মুনা গুটা কোনা কুনি ସାଙ୍ଗ ଆଜି ବି ଆମ ଦେଶରେ ନାରୀ କି ସମ୍ମାନ ମିଳିନି ନା କିରେ ସେ ମାସକୁ 5,000 ଟଙ୍କାରେ ମେକଅପ ଲଗେଇଦେଲେ ତମମାନଙ୍କ ଧୀରେ ଯାଉନି ତମେ ସବୁ ରାତିକେ 10,000 ଟଙ୍କାରେ ମଦ ପିଇ ଦଉଛ ସେ ତମକୁ କହୁଛନ୍ତି ନା ତ ସବୁ ଝିଅ ମାନଙ୍କୁ ମୁଁ କହୁଛି ଯେତେ ପାରୁଛ ମୁହଁରେ ମୁଲତାନ ମାଟି ମାରିକିରି ମୁହଁକୁ ଛେତରା କରିଦିଅ ଯଦି ସାଇଜ ନ ହଉଛି 8-10 ଲକ୍ଷ ଖର୍ଚ୍ଚ କରିକି ପ୍ଲାଷ୍ଟିକ ସର୍ଜରୀ କରିଦିଅ ମୁହଁକୁ ପୁରା ରାବିଡି କରିଦିଅ ରାବିଡି